DTV ओडिया चैनल को सब्सक्राइब करंतु एवं बेल आइकन रे क्लिक करंतु। ओडिया चलचित्रर इतिहास एक लंबा कहानी जहां सबुदिन पाई माइल खुंट हुई रहिबो। 1936 मसीहा ओडिशा चलचित्र पाई एक सुवर्ण जुगर अय आरंभ आमे कहुचु विगत दिनर से ही पुरुणा अभुला स्मृतिर कहानी। एही वर्ष एप्रिल 28 तारिख दिन मुक्तिलाभ करिथिला प्रथम ओडिया चलचित्र सीता विवाह। एक पौराणिक नामकरण थिले मध्य से समय रे दर्शक खूब आनंदर सह चलचित्रटीर भरपूर मजा नेउथिले। खाली सेतिकि नुहे बारंबार देखिबाकु मध्य जाउथिले प्रेक्षालय। एही चलचित्रटी सुपर डुपर होइथिला। ଏହି ଚଳଚ୍ଚିତ୍ରର କାହାଣୀ କାମପାଳ ରଚନା କରିଥିବା ବେଳେ ସଂଳାପ ଲେଖିଥିଲେ ଅଦ୍ୱୈତ ମହାନ୍ତି ଏବଂ ସ୍ୱର ସଂରଚନା କରିଥିଲେ ହରିଚରଣ ମହାନ୍ତି। ଏହି ଚଳଚ୍ଚିତ୍ରରେ ରାମ ଭୂମିକାରେ ମାଖନଲାଲ ବାନାର୍ଜୀ, ଲକ୍ଷ୍ମଣ ଭୂମିକାରେ ଆଦିତ୍ୟ ବଲ୍ଲଭ ମହାନ୍ତି ଏବଂ ସୀତା ଭୂମିକାରେ ପାର୍ବତୀ ଦେବୀ ପ୍ରମୁଖ ଅଭିନୟ କରିଥିଲେ। ଏହା ଥିଲା ପ୍ରଥମ ଓଡ଼ିଆ କଳାଧଳା ଛବି। ସେହିପରି 1976 ମସିହାରେ ପ୍ରଥମ ଓଡ଼ିଆ ରଙ୍ଗୀନ ଚଳଚ୍ଚିତ୍ର ଗପ ହେଲେ ବି ସତ ମୁକ୍ତିଲାଭ କରିଥିଲା। ଏହାପରେ ସିନ୍ଦୁର ବିନ୍ଦୁ, କୃଷ୍ଣ ସୁଦାମା, ଶେଷ ଶ୍ରାବଣ, ପୂଜା ଏମିତି ଅନେକ ଚଳଚ୍ଚିତ୍ର ନିର୍ମାଣ ହୋଇ ଦର୍ଶକମାନଙ୍କୁ ଭରପୁର ଆନନ୍ଦ ଓ ମନୋରଞ୍ଜନ ଦେଇପାରିଛି। ସେତେବେଳେ ଅତ୍ୟାଧୁନିକ ଜ୍ଞାନକୌଶଳ ନଥିବା ସତ୍ତ୍ୱେ ମଧ୍ୟ ଗୋଟିଏ ଚଳଚ୍ଚିତ୍ର ନିର୍ମାଣ କରିବା ବହୁ କଷ୍ଟକର ହୋଇପଡ଼ିଥିଲା। ଏମିତି ଅନେକ ଯୁଗ ଅର୍ଥାତ୍ 40 ବର୍ଷ ବିତିଗଲେ ସୁଦ୍ଧା ଆଜି ବି ଦର୍ଶକେ ମନେ ପକାଉଛନ୍ତି ସେହି ପୁରୁଣା ଦିନର ଅଭୁଲା ସ୍ମୃତିକୁ, ସେହି ଅଭୁଲା ସ୍ମୃତି ଭିତରେ ଥିବା ନିଖୁଣ ଅଭିନୟକୁ ଏବଂ ସେହି ଦିନର ଅଭିନେତା, ପ୍ରଯୋଜକ ଓ ନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଡିଟିଭି ଓଡ଼ିଆର ବିନମ୍ର ପ୍ରଣିପାତ।